ବସ୍ ଓଭରଲୋଡିଂ ହେଲା, କାଳ ଭାରସାମ୍ୟ ହରାଇ ଓଲଟିଲା ବସ୍, 20 ଗୁରୁତର ଆହତମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଜୟ ଜଗନ୍ନାଥ ନାମକ ଏକ ଘରୋଇ ବସ୍ ଯାତ୍ରୀଙ୍କୁ ଓଭରଲୋଡିଂ କରି ନେଇ ଆସୁଥିବା ବେଳେ ରାଣୀତାଲ ପାଖ ଅଡ଼ା ରାସ୍ତାରେ ଗେଟ୍ ନିକଟରେ ବାଇକ୍କୁ ସାଇଡ୍ ଦେବାକୁ ଯାଇ ବସ୍ଟି ବିଲ ଭିତରକୁ ଗଳି ପଡ଼ିଥିଲା। ବସ୍ରେ 50ରୁ ଅଧିକ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 20 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ପହଞ୍ଚି ବସ୍ ଭିତରୁ ଗୁରୁତରମାନଙ୍କୁ ଉଦ୍ଧାର କରି ପରେ ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଇଥିବା ସୂଚନାରୁ ପ୍ରକାଶ। ନିର୍ମଳା ପରିଡ଼ା, ମୁଁ ଆସୁଥିଲି କି ଭଦ୍ରକ ଯାଉଥିଲି, ମୋ ପୁଅ ହଷ୍ଟେଲ ଅଛି, ତା ପାଖକୁ ଯାଉଥିଲି ସେଇ ବସ୍ରେ। ମାଆ ଝିଅ 2 ଜଣ ଆସୁଥିଲୁ ଆଉ, ସେ ତାହେଲେ ବସ୍ଟା ହଠାତ୍ କି ତାର ସେଠି ସେଇ ରାଣୀତାଲ ପୂର୍ବରୁ ଢଳିଲା, ଏଇଭଳି ହଲଚଲ ହେଲା। ଆମେ ମାଆ ଝିଅ ଠିଆ ହେଇଛୁ ମଝିରେ ହଲୁଛି କହିକି, ଦେଖିଲା ବେଳକୁ ଯାଇକି ନଈର ପୁରା ଢଳି ଯାଇକି ଏମିତି ଶୋଇଗଲାଣି। ଫେରେ ଲୋକ ସବୁ କନ୍ଦା ଲୋକ ବସ୍ର ମାନେ ସିଟ୍ ଫିଲା ବେଗି ବି ଏଭାବ ଥିଲେ, ବା ଛିଡ଼ା ହେଇଥିଲେ ବି ମଝିରେ ଲୋକ ସବୁ, ଆମେ ବି ଛିଡ଼ା ହେଇଥିଲୁ। ଏ ଆଉ ନା ମୋର କିଛି ହେଇନି, ମୋ ଝିଅରେ ଟି ଭିଟି ହେଇଥିଲି କହିଲେ ଆଉ ସେ ନର୍ମାଲ ହେବ, ସେ ଡକ୍ଟର ଦେଖେଇଦେଲେ ହଁ ଚଳିବ କହିଲେ। ଆଜ୍ଞା ବସ୍ର ବସ୍ଟା ଜୟ ରଘୁନାଥ ବସ୍ଟା ମାନେ ସିଟ୍ ଫିଲ୍ଅପ୍ ହେଇକି ବି ଲୋକ ଛିଡ଼ା ହେଇଥିଲେ ମଝି ଲାଇନ୍ଟା ପୁରା, ସେଇଠୁ ଜାଣିପାରୁଥିବେ କେତେ ଲୋକ, ମୁଁ ଆଉ ଏତେ ହିସାବ ଜାଣିଛିନି। ଅଡ଼ା ଫାୟାର ଷ୍ଟେସନର ହାବିଲଦାର ମାନସନ୍ଦ ମହାନ୍ତି, ଦାମୋଦର ବସ୍ ଉଦଳାରୁ ଭଦ୍ରକ ଆସୁଥିଲା ଜଷ୍ଟ ରେଲୱେ ଲାଇନ୍ ପୂର୍ବରୁ, ସେ କାହାକୁ ବାଡ଼େଇ ନାହିଁ କିନ୍ତୁ ଅନବାଲାନ୍ସ ହେଇକି ନାଳ ପାଇ ଯେଉଁ ରାସ୍ତା ପାଖରେ ନଈ ଯୋଡ଼ିକୁ ଗଡ଼ି ପଡ଼ିଥିଲା, ଗଡ଼ି ପଡ଼ିକି ପୁରା ପାଲଟି ନାହିଁ, ପାଗଟା ପଶିଯାଇଛି। ସେ ସମୟରେ ଲୋକ କିଛି ଉଦା ହେଇଯାଇଛନ୍ତି, କିଛି ଖଣ୍ଡିଆ ହେଇଛନ୍ତି, ଆଉ ଯେଉଁମାନେ ଆମେ ଆଣିଲୁ 12 ଜଣ 2 ଜଣ ଛୁଆ ପ୍ଲସ୍ 10 ବଡ଼ ଟୋଟାଲ 12 ଆଣିଲୁ, ଆଉ ଯେଉଁ ଅଳ୍ପ ଟିକେ ହେଇଛନ୍ତି ସେମାନେ କହିଲେ ଆମେ ନିଜ ଗାଡ଼ି ଆମେ ଘରୁ ମଗେଇଛୁ, ଟେଲିଫୋନ୍ ମଗେଇଛୁ, ସେମାନେ ନିଜେ ଆସୁଛନ୍ତି। ବସ୍ ଅଧା ପ୍ରାୟ ପାଣିଲ ପଡ଼ିଯାଇଛି, ଅଧା ଉପରେ ଅଛି ବସ୍ ଉଦୟାରୁ ଭଦ୍ରକ ରଘୁନାଥ ଦାମୋଦର, ଯେଉଁଟା ସାଇଡ଼୍ର ଦାମୋଦର ଆଗରେ ଲେଖା ହେଇଛି ରଘୁନାଥ। କେତେ ଲୋକ ଥିଲେ ମୁଁ ଆଉ କହିପାରିବିନି, ବସ୍ ଡ୍ରାଇଭର କହିବା ଆଉ କେହି ନାହାନ୍ତି, କାଜୁଆଲିଟି ହେଠି କେହି ନାହାନ୍ତି, ସମସ୍ତେ ନେଇ ଆସୁଛୁ, ନା ନା ଡେଥ୍ କେହି ନାହାନ୍ତି। ଭଦ୍ରକରୁ ପୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍, ଓଡ଼ିଆ।